ପାରିବି କୁଲି ମଜୁରୀ ଘର ବହୁତ ସବୁ ପାରିବି ବାବୁ ଆଚ୍ଛା ବାଥରୁମ୍ ସଫା କଲେ ଶାଢ଼ୀଟା ତ ଆଉ ଏମିତି ପିନ୍ଧିଲେ ହବନି ଶାଢ଼ୀଟାକୁ ଟିକେ ତୁ କାହିଁ ଡରୁଛୁ କାହିଁ ଡରୁଛୁ ତୁ କହିଲୁ ତୁ ଜମାରୁ ଡର ହେ ଅନାନି ତୁ ଜମାରୁ ଜମାରୁ ଡରେ ନା ଆମ ସାର ପୁରା ପ୍ରାକ୍ଟିକାଲ ସାର କଥାରେ କହିବେ କାମରେ କରିକି ବି ଦେଖେଇବେ ଅପାଲୁ ଜମା ଡରେ ନା ମୁଁ ଏଇଠି ଅଛି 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 ମୁଁ ଅଛି ସାର ସାର ନେକ୍ସଟ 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 ଆଚ୍ଛା ବାଥରୁମ୍ କାମ କଲେ ଶାଢ଼ୀଟା ତ ଏମିତି ଆଉ ଲମ୍ବେଇକି ପିନ୍ଧିଲେ ହବନି ଶାଢ଼ୀଟାକୁ ଟିକେ କାହିଁ ରହୁଛୁ ମୁଁ ବା କହିଥିଲି ଆମ ସାର ପ୍ରାକ୍ଟିକାଲ ସାର କଥା ଅପେକ୍ଷା କାମରେ ବିଶ୍ୱାସ ରଖନ୍ତି ତୁ ଜମାରୁ ଡରନି ତୋ ଭାଇ ଅଛି ପରା କାହିଁ ଡରୁଛୁ ଡର ଆଚ୍ଛା ପାଦ ଗଲା ଆଣ୍ଠୁଟି ଗଲା ଗଲା ଅଣ୍ଟା ବି ଗଲା ଗଲା ଆଉ ବାକି ରହିଲା କୁଆଡ଼େ ଯାଉଛୁ ପ୍ରିୟା ବ୍ରଦର ତୁ କଣ ଭାବିଛୁ ମୁଁ ତତେ ଏଠୁ ଖାଲି ଖାଲି ଛାଡ଼ିଦେବି ଆଜି ଏଇଠି ଆଳତି ହବ ଧୂପ ଦିଆ ସରିଛି ଭୋଗଟା ଲାଗିବ ତାପରେ ଯାଇକି ଘଣ୍ଟା ହୁଳା ହୁଳି ପାଡ଼ିବ ତାପରେ ଯାଇ ଭୋଗଟା ଲାଗିବ ନା ବିବେକ ମୁଁ ତମକୁ ମୋ ଭାଇ ବୋଲି ଭାବୁଥିଲି ହେଲେ ତମେ ଉପରୁ ଯେତିକି ହ୍ୟାଣ୍ଡସମ୍ ଭିତରୁ ସେତିକି କଦର୍ଚ୍ଛି ଏ ବିବେକ ହିରୋ ଲୁକ୍ରେ ବିଲିୟନ୍ କେଟା ହବେ ମୁଁ ମଣିଷ ମୋତେ ଅମଣିଷ କିଏ ସତେଇ ଯିବେ ତୁ ତୁ ମୋତେ ଅମଣିଷ ସତେଇ ତୁ ଆଉ ତୋ ସ୍ୱାମୀ ତୁ ତୋ ସ୍ୱାମୀ ମୋ ଭିଣା ହେଇଛି ମାତା ଆଉ ତୁ ମୋ ଅପାକୁ ତୋ ସ୍ୱାମୀ ସହିତ ପଠେଇ ଦେଲୁନୁ ଯେ ଏ ଦୁନିଆ ସାମ୍ନାରେ ମୋ ଅପାକୁ ସଜେଇ ଦେଲୁ ଗୋଟେ ନଷ୍ଟ ଚରିତ୍ରା ବେଶ୍ୟା ଏ ଆଉ ଗୋଟେ କଥା ଭଲ ଭାବରେ ତୋ ଝିଅ ମାନେ ତୋ ଝିଅ ଖୁସି ବା ତୋ ଝିଅ ଖୁସି କୁମାରୀ ଆଉ ଆଜି ବାଜା ବଜେଇ ତତେ ଅସତି ସଜେଇବି ମୁଁ you
डेरी करंतुनी आज्ञा मंत्र पढ़ंतु भोग परा बासी होउची मोरा मु मुटाणी बनाओ। अच्छा तू जते बेले कहिलुनी आज्ञा पढ़िबा बजे हेले गोटे नुआ स्टाइल रे करिवा ना। अच्छा ता नाटा को कहिलु याना हा याना बा प्रिया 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 आई लव यू प्रिया।